ଆଜି ଜାଗରରେ ଏମିତି କାହିଁକି ନିଆଁ ଲାଗିଲା, ଆସନ୍ତୁ କହୁଛି ଆରମ୍ଭରୁ। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ମିନି ବ୍ଲଗରେ। ସନ୍ଧ୍ୟାବେଳେ ଜାଗର ଜାଳିବା ପାଇଁ ଆମେ ସିଧା ପହଞ୍ଚି ଯାଇଥିଲୁ ଆମ ଘର ପାଖ ମନ୍ଦିରରେ। ଦୀପ ଜାଳି ଆମେ ଘଣ୍ଟେ ଠିକ୍ ସେ ବସିଛୁ କି ନାହିଁ, ଏଇ ମ୍ୟାଡ଼ାମ ଆମର ଘଣ୍ଟେ ଭିତରେ କେତେ ଚାହା ସାରି ସାରିଲେଣି, ଆପଣମାନେ ଦେଖନ୍ତୁ। ଦେଖେ, ଚାହା ପିଇଲେ ପିଇଲେ, ଏଇ ବାବୁ ଆମର ଦେଖେଇ ଦେଖେଇ ଅଧା ବୋଟଲ ଥଣ୍ଡା ସାରିବା। ମୋର ନିର୍ଜଳା ବ୍ରତ ଥିବାରୁ ଏମାନେ କୋଭଳି ଆମ ସହିତ ଅନ୍ୟାୟ କରୁଛନ୍ତି, ମୁଁ ସିଧା ଯାଇ ମାଉସୀ ଆଉ ମାଇଙ୍କଟେ ମୋ ଦୁଃଖ ପ୍ରକାଶ କରିଥିଲି। ଏମାନଙ୍କଠୁ ଆହାପଦେ ଶୁଣି ସାରିଲା ପରେ ଭଗବାନ ବି ମୋ ଦୁଃଖ ସହି ନ ପାରି ମୋ ପାଇଁ ଭୋଗ ଟିକେ ପଠେଇ ଦେଇଥିଲେ। ଖାଉ ଖାଉ କେତେବେଳେ ମୁଁ ଦି ଚଉପତି ଭୋଗ ଖାଇ ଦେଇଛି, ମୁଁ ନିଜେ ବି ଜାଣିନି। ସେଇ ଭିତରେ ଆମର ସଞ୍ଜୁ ଭାଇ ଆସି ପହଞ୍ଚି ଯାଇଥିଲା ଆଉ ତା ସହିତ ଆଣିଥିଲା ପବନରେ ପେପରଟିଏ ଉଡ଼ି ଦୀପ ଦେହରେ ଲାଗି ଜଳି ଯାଇଥିଲା। ଆଉ ଏଇ ଭିତରେ ଏମାନଙ୍କର ମହାଭାରତ ଷ୍ଟାର୍ଟ ହେଇଯାଇଥିଲା। ଆଉ ପୂଜା ଆରମ୍ଭରୁ ଏବେ ଯାକେ ଶାନ୍ତ ସରଳ ହେଇ ବସିଥିବା ମହିଳାଟି ହେଉଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ସ୍ୱାଇଁ। ଫାଇନାଲି ଆମର ଯଜ୍ଞ ସରିଗଲା ଆଉ ମହାଦୀପ ଉଠିବାର ସମୟ ବି ହେଇଗଲା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।